ବଂଶଗତରେ ଯିଏ ଯାହାର ଲବର ମାନଙ୍କ ନାଁ ପଦେ ଲେଖିଛନ୍ତି ପୁରା ହାଲିଆ। ତୋ ମୋର ଦେଖିପାରୁଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ମୋର ତୋର ନମସ୍କାର। ତମ କଥା ଶୁଣିପାରୁଥିବା ସେ ଅଜା ମାନଙ୍କୁ ମଧ୍ୟ ମୋର ନମସ୍କାର ଲିମ୍ସ। ଆଉ ଆଜି ମୁଁ ପହଞ୍ଚାଏ ଦୁର୍ଗାବାଡ଼ ୱାଟରଫଲ ଦେଖିପାରୁଥିବା ପାଣି କୋଉଳିଆ ଭାବରେ ପଡ଼ୁଛି। ଆଉ ଆଜି ମୁଁ ପହଞ୍ଚାଏ ଦୁର୍ଗାବାଡ଼ ୱାଟରଫଲ ଦେଖିପାରୁଥିବା ପାଣି କୋଉଳିଆ ଭାବରେ ପଡ଼ୁଛି। ତ ସେଇଟା ହିଁ ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ଏପଟେ ବର୍ଷକୁ ଦୁଇ ଥର ଚାଷ ହୁଏ। ଆଉ ଦେଖିପାରୁଥିବେ ପାହାଡ଼ ଉପରେ ଏମାନେ କେମିତି ଚାଷବାସ କରି ଜୀବନଯାପନ କଟାଉଛନ୍ତି। ଆଉ ଏଇଟା ଆମ ଏରିଆ ଭଳିଆ ସୁବିଧା ନାହିଁ ଯେ ସେ ଟ୍ରାକ୍ଟରରେ ଚାଷଟା କରିବେ। ଏଠି କାଲି ହଳରେ ଚାଷ କରାଯାଏ ଆଉ କିଛି ନାହିଁ। କିନ୍ତୁ ବହୁତ କଷ୍ଟ ଭାଇ ଏ ଜାଗାଟା ପୁରା ମସ୍ତ ହେଇକି ଦେଖିପାରୁଥିବେ ଚାରିଆଡ଼େ କାଲି ପାହାଡ଼ କରିଥିବେ ମୋ ପଛରେ ଭାଇ କାହିଁରେ ସେଇଟା ସେଠୁ ପାଣି ପଡ଼ୁଛି ପୁରା ତଳକୁ। ଆଉ ମୁଁ ଏ ପାହାଡ଼ ଉପରେ ଛଡ଼ୁଛି ପୁରା ଥକିଗଲିନି। ତ ଆପଣମାନେ ଏବେ ଦେଖିପାରିବେ ଦୁର୍ଗା ପାହାଡ଼ ଏଇଟା ୱାଟରଫଲ୍ଟା ଏଇଟା ତଳରୁ ଷ୍ଟାର୍ଟିଂ ଯେତେବେଳେ ସେ ପାହାଡ଼ରୁ ପାଣିଟା ପଡ଼ୁଛି। ଆମ ଏଇନେ ଏବେ ଉପରେ ପାହାଡ଼ ଦେଇକି ପୁରା ଉପରକୁ ଯିବୁ ଯେଉଁଠୁ ପାଣି ତଳକୁ ପଡ଼ୁଛି ସେ ଜାଗାକୁ ସେଥିପାଇଁ ଭିଉଟା ପୁରା ଦୁର୍ଗା ପାହାଡ଼ ସେ ପାହାଡ଼ ପୁରା ତଳକୁ ପଡ଼ୁଛି ପାଣିଟା। ଆଉ ବାଉଁଶ ଗଛ ସେ ବାଉଁଶ ଗଛରେ ଯିଏ ଯାହାର ଲବରମାନଙ୍କ ନାଁ ପଦେ ଲେଖିଛନ୍ତି ପୁରା ହାଲିଆ ହେଇଗଲି ଭାଇ ତକିଗଲି ପୁରା ଦେଖିପାରୁଥିବେ ପାହାଡ଼ ଛଡ଼ିକି ପୁରା ପୁରା ସେ ତଳରୁ ସେଇଠୁ ପାହାଡ଼ ଉପରକୁ ପାଖାପାଖି ହେଲିଣି ଗଛ ଚାରିଆଡ଼େ ତ କଦଳୀ ଗଛ ଭାଇରେ କଦଳୀ ପଳାଇଛି ଗଛରେ ପାହାଡ଼ ଏ ପାହାଡ଼ ଉପରେ ବିଲ କରାହେଇଛି। ଏଠି ବଳଦ ଧରି ଚାଷ କରାଯାଏ ଆମ ଏରିଆ ପରି ସୁବିଧା ନାହିଁ ଏଠି ଗତ ଆଉ କିଛି ନାହିଁ। ଏବେ ମୁଁ ଯିବି ସେ ଉପର ପଟ ଦେଖିପାରୁଛି ଭାଇ ଏ ପାହାଡ଼ରେ ସିଜନ୍ରେ ବି ମାନେ ବର୍ଷକୁ ଦୁଇ ଥର ବୋଧେ ଧାନ ଚାଷ କରନ୍ତି। ଏଠି ପାଣିର ସୁବିଧା ବହୁତ ଅଛି ଦେଖିପାରୁଥିବେ। ଆଉ ସେଇଟା ହେଲା ଆମ ଦୁର୍ଗାପାଟର ୱାଟରଫଲ୍ଟା ଏ ପତ୍ର ଉପରୁ ପାଣିଟା ପଡ଼ୁଛି। ଆଉ ସେ ଉପର ଦେଖିବି କେମିତି ନାଳିଆ ଭଳିଆ କି ଭିତରୁ ବିଲରୁ ପାଣିଟା ଆସିଛି। ଆଉ ଏ ପାହାଡ଼ଟା ଅଛି ତ ତା ଉପରକୁ ଦେଇ ପଡ଼ୁଛୁ ୱାଟରଫଲ ଏଇଟା ଗୋଟେ ୱାଟରଫଲ ହେଇଗଲା। ଆଉ ଆଜି ମୁଁ ପହଞ୍ଚାଏ ଦୁର୍ଗାବାଡ଼ ୱାଟରଫଲ ଦେଖିପାରୁଥିବେ ପାଣି କୋଉଳିଆ ଭାବରେ ପଡ଼ୁଛି। ତ ସେଇଟା ହିଁ ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ଏପଟେ ବର୍ଷକୁ ଦୁଇ ଥର ଚାଷ ହୁଏ। ଆଉ ଦେଖିପାରୁଥିବେ ପାହାଡ଼ ଉପରେ ଏମାନେ କେମିତି ଚାଷବାସ କରି ଜୀବନଯାପନ କଟାଉଛନ୍ତି। ଆଉ ଏଇଟା ଆମ ଏରିଆ ଭଳିଆ ସୁବିଧା ନାହିଁ ଯେ ସେ ଟ୍ରାକ୍ଟରରେ ଚାଷଟା କରିବେ। ଏଠି କାଲି ହଳରେ ଚାଷ କରାଯାଏ ଆଉ କିଛି ନାହିଁ। କିନ୍ତୁ ବହୁତ କଷ୍ଟ ଭାଇ ଏ ଜାଗାଟା ପୁରା ମସ୍ତ ହେଇକି ଦେଖିପାରୁଥିବେ ଚାରିଆଡ଼େ କାଲି ପାଇପାରୁଥିବେ ପାଣି କେମିତି ଉପରେ ଆସେ ଦେଖିପାରୁଥିବେ ପାଣି ଏପଟରୁ ନାଳିଆ ଭଳିଆ ହେଇକି ବିଲରୁ କେନାଳରୁ ପାଣି ଆସିଛି ପୁଣି ଆସିକି ଭାଇ ଭାଇରେ ମୋତେ ଏଠୁ ଏମିତି ପାଣିଟା ପଡ଼ୁଛି ଆମକୁ ଦୁର୍ଗାପାଡ଼ ୱାଟରଫଲ୍ ସେଟା ବହୁତ ସୁନ୍ଦର ବି ଅଛି ଏଠାର ପରିବେଶ।